मो सुवासिनी वेलकम करुच्ची मोर गोटे नुआ वीडियो को। आज तो संडे, संडे रे तो निहाती किछि गोटे हम। आज मु फास्ट की जाउची एटा फटाड़ा, मु फास्ट की जाउची आज सीआरपी कैंटीन भितरे माछ परिवा कोन कोठि केमती अछि मु जाइनी ना। आज टिके जाउची देखिबा पई भितर को आमर जिंता माने बरफ माछ नुह जोड़ा जिंता माछ आसुची देखिबी कोन केमती आसुची। मत टे जिते थे भी मुझे जोटा रोसे करी मुझे देखे आनले मत भल लगे पर हाँ कारण ये जो गुड़ाक आंती मत मन पाए नहीं मुझे ही गले मत निजे ही भल लगे ब्याग नहीं चल जाऊ तो नाची देखा जाऊ के मछ अच्छी कौन अच्छी नहीं कि आसबी तापर देखा कौन केमती मिलूँ। मु कहली चल ब्लॉगटा स्टार्ट कर दिए ये टिके देखी दियो आमर क्वार्टर लाइन एपट सेपट आईटा हूँ आमरी फ्लोर चारिदिगर मुझे देखे दूची मोर चारिदिगर टे देखी दिंतु देखले एटा होची आमरी क्वार्टर 837 ये आम फ्रंट रो 841 ए भलिया हे थाई क्वार्टर एटा आमरी फ्लोर सेकंड फ्लोर। तो देखले आमर सेपटे केमती एपटे केमती क्वार्टर लागी लागी ना आछि आ गोटा आम फ्रंट रो देखै दउछि सेपटा देखंतो आम फ्रंट रो देखंतो ये होची आम बैक साइड रो दृश्य सब बगीचा भी करिवारे व्यस्त समस्ते बगीचा करती एठी षोहल 17 दिन पर आम बाहर को बाहर ये आमर सब इलेक्ट्रिक पॉइंट मुझे जो जाइली पुओ सहित माछ आणवापी आकचुअली जीवंता मछटा तो आम गला बेलू टे लेट होगा बोली सरी सारा सात भितर गले मिले आसली आसला बेलू झीक कहीकि जाइली टीफिन टे बनाऊ बोली मुटा चकटी देक जाइली ता बापा आलु पटल टे काटिदे से आलु पटल भजा करी बनाऊला से तो बेली आसनी सेमती टे जस्ट काम चला भाया मोटा गोटे जगार पतला गोटे जगार हेल्प करूला मुसला पुणी देखते मु बेली दौची से टिके सेकी घी मारदे आ गरम तो बहुत आज तार छुट्टी क्लास ना तो से मुझे भारी आए टे भी मत हेल्प करदे ताकू तो रोसे एपर्तंत किसी भी जाना ना रुटी बेलवार तो बिल्कुल से पर्यंत बेली जानी किंतु मु कले से सेखी दिए ये देख से जस्ट गाधिक बाहर की गरम पानी रे महु दे कि भी पीयूजी आरे मत हेल्प करुची मोर ब्रेकफास्ट तो रेडी हो गला एबे मु प्लेट रे समस्त लगे बाढ़ुची ये नहींक जाऊँ मु डाइनिंग टेबल पाख को आओ देखो बारी आओ तो आज आगु करे ब्रेकफास्ट आम माँ छुआ तीन जन एबे ब्रेकफास्ट करुचु यही तो नीतिदिनिया काम सका उठ ब्रेकफास्ट बनाओ खाओ फेर लंच बनाओ क
କ'ଣ କରିବା, ଯାହା ତ ମଣିଷ ଜୀବନରେ ହୁଏ, ସବୁ ଖାଲି ଖାଇବା ପିନ୍ଧିବା ବ୍ୟତୀତ ଆଉ କିଛି ବି ନାହିଁ। ଚାଲିଛି ଆମର ଖାଇବା ଆଉ। ଆପଣମାନେ କରିସାରିଲେଣି ବ୍ରେକଫାଷ୍ଟ? ଆମେ ବ୍ରେକଫାଷ୍ଟ କରିସାରିଲା ବେଳକୁ ଆମେ ଆମ୍ବ ଆଣିଥିଲୁ ତ ବାରି, ଆଉ ଧୋଇକି ଆମକୁ ଦେଲେ ଆମ୍ବ 2ଟା ଲେଖା। ଇଏ ଛୋଟ ଆମ୍ବ ବହୁତ ମିଠା, ତ ଆମେ କାଟିକି ଦବା ପାଇଁ ମନା କଲୁ, କହିଲୁ ଆମେ ଚୁଚୁମିକି ଖାଇବୁ। ତ ଆମେ ଖାଇସାରିଲା ପରେ ଦେଖନ୍ତୁ ଆମ୍ବ 2ଟା ଲେଖା ଖାଉଛୁ। ମୋ ଝିଅ ତ ଖାଏନି, ଆମେ ମା ପୁଅ ଖାଲି। କ'ଣ କରିବା ଫ୍ରେଣ୍ଡ, ଦେଖନ୍ତୁ ଚାଟା ଛାଡ଼ିବି ଭାବୁଛି, କିନ୍ତୁ କେବେ ମୁଁ ଛାଡ଼ି ପାରୁନି। ଯେଉଁ ଆଜି ଗାଧେଇ ଦେଇକି କାଲି ମିଶ୍ରି ପାଣି ପକେଇଥିଲି ପିଇଲି, ଆଉ ଚାଟା ପିଇନଥିଲି। ବ୍ରେକଫାଷ୍ଟ କରି ସାରିଲିଣି ପଛକେ ଦେଖ, ଖାଲି ନିଦ ନିଦ ତ ମାଡ଼ୁଛି, ଯେମିତି ମଦ ପେଟେ ପିଇଲା ଭଳିଆ ଖାଲି ଲାଗୁଛି। ଆଉ ପୁରା ଯେମିତି ମଦ ପିଇଲା ଆଉ ଚାଲି ପାରନ୍ତିନି, ଆଖି ଖାଲି ନିଦ ନିଦ ଲାଗେ। ମୋତେ ବି ତ ଠିକ ସେଇଭଳିଆ ପୁରା ଲାଗୁଛି। ଆଉ ମୋ ପୁଅକୁ କହିଲି ଯେ ମୋ ପୁଅ ଦେଖ, ସେ ବି ପିଇ ନଥିଲା ବୋଲି 2 କପ୍ କଫି କରିକି ଆଣିଲା। ୟାକୁ ପିଇ ଦେଲେ ପୁଣି କିଛି ସମୟ ପରେ ଟିକେ ଭଲ ଲାଗେ। ଆଉ ରୋଷେଇ କରିବି କ'ଣ, ମୋତେ ତ ଖାଲି ନିଦ ମାଡ଼ୁଛି, ଖାଲି ଖଟରେ ତ ଖାଲି ଗରଗଡ଼ୁଛି ଏଠି ମୁଁ। ଆଉ କେମିତି ଛାଡ଼ିବି, ଯଦି କାହା ପାଖରେ କିଛି ସଜେସନ୍ ଥାଏ ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ। ମୁଁ ଚା ହଉ ବା କଫି ହଉ ପିଇବା ପାଇଁ ଚାହୁଁନି, ଆଉ ଏଇଗୁଡ଼ାକ ନହେଲେ ବିନ୍ଧୁଛି ନ ପିଇଲେ, ଖାଲି ଆଖି ମାଡ଼ି ମାଡ଼ି ଦଉଛି। ଆଉ କପ୍ଟେ ପିଇଦେଲେ ଟିକେ ଗଲେ ପୁଣି ଠିକ, ପୁରା ତ ମଦ ପିଇଲା ଭଳିଆ ଆଖି ମାଡ଼ୁଛି, ପୁରା ଚାଲି ପାରୁନି, ଦୁର୍ବଳ ଲାଗୁଛି, ଆଉ କ'ଣ କରିବି। ସୋ ଫ୍ରେଣ୍ଡ, ମୁଁ ଯାଇଥିଲି ଯେଉଁ ମାଛ ଆଣିବାକୁ, ଆକ୍ଚୁଆଲି ଗଲା ବେଳକୁ ଆଜି ଜିଅନ୍ତା ମାଛଟା ସରି ସାରିଲାଣି। ତ ଇଏ ଯେଉଁ ଏଇଟା ହେଉଛି ଭାକୁର ମାଛ, ଏ ଛୋଟ ଗୋଟେ 900 ନେଇକି ଆସିଲି। ଆଜି ସନ୍ଡେଟା କ'ଣ କରିବା ବୋଲି, ଭାତ ତ ବସିଛି, ଇଏ ମାଛ ବସିଛି। ଆସୁ ଆସୁ ଫାର୍ଷ୍ଟ ମୋ ଝିଅ ଅଳ୍ପ ଟିକେ ବ୍ରେକଫାଷ୍ଟ ବନେଇଥିଲା, ମୁଁ ଟିକେ ମିଶିକି ବନେଇ ଦେଇକି ତ ଖାଇଦେଲୁ, ଦେଖିଲେ ଖାଇଲୁ। ଖାଇଦେଇକି ବାରିବାବୁ ରସୁଣ ଫସୁଣ ଛଡ଼େଇ ଦେଇକି ସେ ଯାଇକି ନିଦ, ଆଉ ମୋ ଝିଅ ଟିକେ ହେଲ୍ପ କରୁଛି ମୋତେ, ଆଉ ମୋ ପୁଅ ତ ରୋଷେଇରେ ମସ୍ତ ରହିବ, ତାଙ୍କ ଟିକେ ଭଲ ଲାଗେ। ମୋ ପାଖରେ ସବୁବେଳେ ଲୁଣ୍ଡୁ ଲୁଣ୍ଡୁ ହେଉଥିବ, ମୋତେ ବି ରୋଷେଇ କରିବାକୁ କମ୍ପନୀ ମିଳିଯାଏ। ଆଉ ମୋ ଝିଅର ତ କ୍ଲାସ୍ ଚାଲେ, ଆଜି ରବିବାର ବୋଲି ତା'ର ଅବଶ୍ୟ କ୍ଲାସ୍ ହେଉନି ବୋଲି ଟିକେ ହେଲ୍ପ କଲି, ନହେଲେ ତା'ର 10:30ରୁ ଗୋଟେ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ରେ ସେ ଏନ୍ଗେଜ୍ ରହିଯାଏ। କ'ଣ କରିବା, ଏଇ ତ ନିତିଦିନିଆ କାମ। ଆଉ କ'ଣ ଦେବା, ଏଇ ବ୍ଲଗ୍ଟା ଖୋଲିଛି ଗୋଟେ ବଡ଼ ଆଶା ନେଇକି, ଯେ ଯେଉଁ ଲୋକମାନେ ନିଜ ମା ବାପକୁ ପଚାରୁନାହାନ୍ତି, ମୁଁ କିଛି ମୋ ବ୍ଲଗ୍ରୁ ଯଦି ଇନକମ୍ଟା ହୁଏ, କୌଣସି ଗୋଟେ ଟ୍ରଷ୍ଟକୁ ମୁଁ ଯାଇକି ଦେବି, ଆଉ ସେଇ ପଇସାଟା ଦେବା ଜରିଆରେ କ'ଣ ସେମାନଙ୍କ ଟିକେ ଟଚ୍ରେ ରହିବି। ଆଉ ମୋର ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି, ଏଇଟା ମୋର ପୂରଣ ହୋଇଗଲେ ମୋତେ ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ନହେଲେ ବ୍ଲଗ୍ ଖୋଲିବା ବହୁତ କଷ୍ଟ ମୋତେ ହେଉଛି, ଇଏ ଛୁଆମାନଙ୍କର କାମ କର, ପୁଣି କିଛି କିଛି ଭିଡ଼ିଓରୁ ଆଣ, ଆଉ କେବେ କେମିତି ବ୍ଲଗ୍ ପାଇଁ ବି କିଛି ଗୋଟେ ରେସିପି ବନେଇକି ଦେଖାଅ। କିନ୍ତୁ ଏବେ ତ ମୁଁ ଆମ ନର୍ମାଲ୍ ଲାଇଫ୍ରେ ଯାହା ହେଉଛି, ଯେମିତି ଚଳନୀୟଟା ହେଉଛି, ସେଇଟା ମୁଁ ଆଣୁଛି। ଆପଣମାନେ ଦେଖନ୍ତୁ, ଯଦି ଆପଣ ଟିକେ ଦେଖିବା ଜାଗାରେ କେହି ଜଣେ ଉପକୃତ ହେବେ, ସେଇଟା ତ ଭଲ କଥା ନା। ଗୋଟେ ସବସ୍କ୍ରାଇବ୍ ଆପଣ କରିବେ, ଏମିତି ଧର ନେଟ୍ପ୍ୟାକ୍ ପକାଉଛନ୍ତି, ଆଜିକାଲି ତ ବିନା ନେଟ୍ରେ କେହି ରହୁନାହାନ୍ତି, ନେଟ୍ପ୍ୟାକ୍ ପକାଉଛନ୍ତି, କିଛି ତ ଦେଖୁଛନ୍ତି, ସେଇଥିରୁ ଟିକିଏ ଟାଇମ୍ କାଢ଼ିକି 10 ମିନିଟ୍ କି 15 ମିନିଟ୍ ଯଦି ଦେଇଦେବେ, ତ ମୋର ଯଦି ବ୍ଲଗ୍ଟା ଚାଲିବ, ମୁଁ କିଛି ଗୋଟେ ଭଲ କାମ କରିବି ବୋଲି ମୋର ଚିନ୍ତାଧାରା ରଖିଛି। ଇଏ ମୁଁ ପଇସା କମେଇବି ବୋଲି ଇଏ କହୁନି, କାରଣ ଅଲରେଡ଼ି ତ ଆମର ଯାହା
ଭଗବାନ ଦେଇଛନ୍ତି, ସେଥିରୁ ପିଲାମାନେ ବଡ଼ ହେଇଗଲା, ଆଉ 2 ବର୍ଷ ହେଇଗଲେ ସେମାନଙ୍କର ପଢ଼ା ସରିଯିବ। ଆଉ ନିଜ ପାଇଁ ସେମିତି ପଇସା ପାଇଁ ମୁଁ ଏତେ ଟାଣି ହେଇକି ସବୁ କରୁନି। ମୋର ଗୋଟେ ବହୁତ ସ୍ୱପ୍ନ ଥିଲା କି ମୁଁ ଭୁବନେଶ୍ୱର ଗଲେ କୌଣସି ଗୋଟେ ଟ୍ରଷ୍ଟ ସହିତ ଟଚ୍ ରଖିବି। ଦେଖୁଛି ଯଦି ବି ଏଥିରୁ କିଛି ନହେଲା ବି ଆମ ଖାଇବାରୁ ଆଗ ଯେମିତି ଲୋକ କ'ଣ କରୁଥିଲେ, ଚାଉଳ ରୋଷେଇ କଲେ ସେଥିରୁ ମୁଠେ ରଖୁଥିଲେ ଯୋଗୀ ଭିକାରୀ ଆସିଲେ ଦେବା ପାଇଁ। ମୁଁ ଏବେ ଭାବୁଛି ବି ଆମର କୌଣସି କିଛି ଦରମାରୁ କିଛି ବେଶୀ ତ ଦେଇପାରିବିନି, କାରଣ ଆମକୁ ବେଳ ବାଟ ସମାନ ହେଇଯାଉଛି ପିଲା ପଢ଼ିବା ଖାଇବା। ସେଥିରୁ ବି କିଛି କିଛି ଏବେ ମୁଁ ହେଲ୍ପ କରିବି ବୋଲି ମୁଁ ଚିନ୍ତା ରଖୁଛି, କାରଣ ସେଇ କାମଟା ମୋତେ ବହୁତ ବଢ଼ିଆ ଲାଗେ ଯେତିକି ମୋ ଦ୍ୱାରା ସମ୍ଭବ। ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି ମୋ ଭ୍ଲଗ୍କୁ ଭଲ ପାଇବା ଦିଅନ୍ତୁ, ଆଉ ବହୁତ ମାତ୍ରାରେ ଦେଖନ୍ତୁ ପ୍ଲିଜ୍, ଫାଷ୍ଟରୁ ଲାଷ୍ଟ ଟିକେ ଦେଖନ୍ତୁ। ସେତିକିରେ ବହୁତ ବଡ଼ କାମଟେ ମୁଁ କରିବାକୁ ଲକ୍ଷ୍ୟ ରଖିଛି। ଦେଖନ୍ତୁ ମୁଁ ବି କେତେ କଷ୍ଟ କରୁଛି ୟା ପାଇଁ ବୋଲି, ଆଉ କ'ଣ କେତେ ଝାଳ ଗରମରେ ଦେଖନ୍ତୁ ଇଏ କିଛି କିଛି ଆଣିଲେ ଆପଣମାନେ ଦେଖିକି ଏନ୍ଜୟ କରିବେ। ଆଉ ଯଦି ମୋର ତ ମୋନିଟାଇଜେସନ୍ ଏପର୍ଯ୍ୟନ୍ତ ହେଇନି, ଯଦି ହେଇଗଲେ ଯେଉଁ 2 ପଇସା ମିଳିବ ମୁଁ ନେଇକି କିଛି ଗୋଟେ କାମରେ ଲଗେଇବା ପାଇଁ ଚିନ୍ତା କରୁଛି। ଆଉ ମୋର ଏଇ ଭିଡ଼ିଓଟା ସବୁଦିନ ଲାଗି ରହିବ, ମୋର ପର ପିଢ଼ି ଯେଉଁମାନେ ଆସିବେ ସିଏ ବି ଦେଖିବେ, ଦେଖିକି ଗୋଟେ ଖୁସି ହେବେ। ଏଇଟା ମୋର ଛୋଟ ପ୍ରୟାସ ଆଉ କ'ଣ। ଫ୍ରେଣ୍ଡ ଦେଖୁଛନ୍ତି ନା ମୋ ହାଲତ, ଏବେ ମୋର ରୋଷେଇବାସ ସରିଲା, ଆଉ ମାଛ ଭାତ ଆଜି। ମାଛଟା ତ ଆମର ପ୍ରାୟ ଦିନ ହେଉଛି, ଆପଣମାନେ ଦେଖିକି ଭାବୁଥିବେ କି କେତେ ମାଛ, କାରଣ ଚିକେନ୍ ଟିକେ ଆଭଏଡ଼ କରୁଛୁ, ମାଛରେ ଟିକେ ଫ୍ୟାଟ୍ କମ୍ ବୋଲି ମାଛ ଟିକେ ଅଧିକ କରିଦେଉଛୁ। ଆଉ ଇଏ ଦେଖନ୍ତୁ ମୋର ରୋଷେଇ ସରିଲା ପରେ ପୁଣି ରୋଷେଇ ଘରର ହାଲତ କ'ଣ ମୋର ସବୁ ଅଛି। ଇଏ ମୋର ରୋଷେଇ ରେଡ଼ି, ଆକୁ ମୁଁ ଯାଉଛି ସବୁ କାଢ଼ି କୁଢ଼ା ଦେଇକି ସର୍ଫରେ ଆକୁ ସବୁ, ଆଉ ପୋଛିଲେ ହେବନି, ସର୍ଫ ପାଣି କରିକି ଆକୁ ପୁରା ରଗଡ଼ିକି ସଫା କରିବାକୁ ପଡ଼ିବ। ତ ଆକୁ ମୁଁ ସର୍ଫରେ ଧୋଇବି। ଆକ୍ଚୁଆଲି ଚିକେନ୍ଟା ବି ଏବେ କେମିତି ଗୋଟେ ମାମକୁ ଅଲଗା ଫିଲ୍ ଆସୁଛି, ଯଦି ଚିକେନ୍ଟା କେଉଁଦିନ ଆଣୁଛୁ ଟିକେ ବିରିୟାନୀ କରିକି ଖାଇଲେ ଭଲ ଲାଗୁଛି, ଆଉ ନାଇଁ ତ ପୁରା ଶୁଖା କଷା ହେଲେ ବି ସଦା। ଆଉ ଆଗ ଚିକେନ୍ଟା ଆମର ବହୁତ ପ୍ରିୟ ଥିଲା, ଏବେ ଆଉ ଚିକେନ୍ କେହି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, ବହୁତ କମ୍ ହେଇଗଲାଣି। ତ ଆଜି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦେଖନ୍ତୁ। ଆଜି ମୋର ସକାଳରୁ ଇଭିନିଂ ଇଭିନିଂ ପ୍ରାୟ ସମୟ 12ଟା ପରେ ହେଇଗଲାଣି, ଆଉ ଇଏ ମୋର ଡେଲି ରୁଟିନ୍, ରୋଷେଇ କର, ଆକୁ ସାଫ ସଫାଇ କର। ମୋର ବୋଲି କ'ଣ ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର ତ ଏଇଟା ହେଇଥାଏ, ଆଉ ବାସ୍ ଏଥିରୁ କିଛି କିଛି ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ କମେଣ୍ଟଟେ କରିବେ, ଲାଇକ୍ଟେ କରିବେ। ଯଦି ଏଇ ଯାଏଁ ଦେଖିଲେଣି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗୁଥିବ, ମନ ଦେଇକି ଦେଖନ୍ତୁ, ଭଲ ଲାଗିବ ଯେ ଆକ୍ଚୁଆଲି ଜଣେ କେତେ କଷ୍ଟ, ଯେତେ ୟୁଟ୍ୟୁବର କେତେ କଷ୍ଟ କରନ୍ତି ଟିକେ ଭଲ ପାଇବା ପାଇଁ। ବିନା ସବସ୍କ୍ରାଇବରେ ଯିବେନି, ସବସ୍କ୍ରାଇବ୍ଟେ ନିହାତି କରିବେ, ଲାଇକ୍ଟେ ବି ନିହାତି କରିବେ। ଆଉ ଇଏ କାମ ତ ମୋର ଜାରି ରହିବ, ହେଲେ ସବୁ କ୍ଲିନ୍ ହେବ, ତାପରେ ଯାଇକି ଫ୍ୟାନ୍ରେ ଆରାମରେ 20 ମିନିଟ୍ ବସିଯିବି, ତାପରେ ଆମେ ଖିଆପିଆ କରିବୁ। ତ ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, ରଖୁଛି, ବାଏ।